এটা হচ্ছে বলদেমাল গ্রাম পঞ্চায়েত বাত্যা মুন্থা পাই পঞ্চায়েত তরফରୁ আশ্রয়স্থলী ନିର୍ମାଣ କରାହେଇଛି। ଆଉ ଏଠାରେ ଯେନ୍ମାନେ ଯାର ଘର ଅସୁବିଧା ଅଛେ ଭାଙ୍ଗି ଯାଇଛେ ରହିବାର ସୁବିଧା ନାଇଁ ନା ଭବିଷ୍ୟତକେ ଚିନ୍ତା କରି ଆମେ ପଞ୍ଚାୟତ ତରଫରୁ ତାଙ୍କର ରହିବା ଖାଇବା ବ୍ୟବସ୍ଥା କରିଛୁ। এই ଜାଗାରେ ରହିବା ଲାଗି ବ୍ୟବସ୍ଥା କରାଯାଇଛି ଆମର ଜିପି ଫ୍ୟାସିଲିଟି ସେଣ୍ଟରରେ। ଆଉ ଆଶ୍ରୟ ନେଇଥିବା ବ୍ୟକ୍ତିମାନେ ଏଠାରେ ସମସ୍ତ ସୁବିଧା କରାହେଇଛି। ବର୍ତ୍ତମାନ ଅଛନ୍ ଏଠାରେ 9 ଜଣ ଏନେ ରହିବା ଲାଗି ଛୁଆମାନ ସାଙ୍ଗେ ଅଛନ୍। ତାଙ୍କର ଘର ସବୁ ଭାଙ୍ଗି ଯାଇଛେ। ସରକାରଙ୍କ ତରଫରୁ এটা ସବୁ ସୁବିଧା କରାହେଇଛେ। ପଞ୍ଚାୟତ ତରଫରୁ ବଲଦେମାଲ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ସୁବିଧା କରାହେଇଛେ। ଏଠାନେ ଆମର ରୋଷେଇ ବ୍ୟବସ୍ଥା କରାହେଇଛେ ଏମର୍ଜେନ୍ସି ରୋଷେଇ। এটা ଆମର ବଲଦେମାଲ ଗ୍ରାମ ପଞ୍ଚାୟତ ପିଅନ ଆଉ এটা ଆମର ନାଇଟ୍ ୱାଚର ସେମାନେ ଆଜି ରାତ୍ରି ସାରା ୱେଟିଂ ରହିବେ। ଏନା କିଚେନ୍ର ବ୍ୟବସ୍ଥା କରାହେଇଛେ। କିଚେନ୍ରେ ଭାତ ଆଉ ଡାଲମା କରାହେଇଛେ। ଏବେ ରୋଷେଇ ଚାଲୁଛେ ଆଉ ଅଧା ଘଣ୍ଟା ଭିତରେ ଖାନା ହେଇଯିବା। ବହୁତ ବଢ଼ିଆ ସୁବିଧା କରାହେଇଛେ। ଧନ୍ୟବାଦ ବଲଦେମାଲ ଗ୍ରାମ ପଞ୍ଚାୟତ। ମୁଁ ନ୍ୟୁଜ୍ ରିପୋର୍ଟର ଧର୍ମେନ୍ଦ୍ର ମେହେର, ନ୍ୟୁଜ୍ 10।